जय जगन्नाथ। आज आम जानिबा सबु सब्जेक्ट बा विषयर सबु जनक किए बा पिता बोली किए कह जाए। ओडियार जनक किए, संस्कृतर जनक किए, इंग्राजीर जनक किए, हिंदीर जनक किए, विज्ञान जनक ये सब जानिबा। आउ से केउंडी जन्मग्रहण करथिले आ केते मसीहा जन्मग्रहण करथिले ताकू आमे आज भल भाव जानिबा। देखो प्रथम आम जानिया ओडियार जनक किए। ओडियार जनक होउछन्ति किए ना फकीर मोहन सेनापति। मन रखिथिबे फकीर मोहन सेनापति फकीर मोहन सेनापति से कौट जन्म करते ना भारत देश रोच भारत आम राज्य ओडिशा रे जन्म करते। भारत ओडिशा जन्म करते कौ मसीह ना से जन्म करते 1843 ଜାନୁଆରୀ ମାସ 13 ତାରିଖ ଜନ୍ମଗ୍ରହଣ କରିଥିଲେ। ମନେ ରଖିଥିବ 1843 ଜାନୁଆରୀ ମାସ 13 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1918 14 ଜୁନରେ ମୃତ୍ୟୁ ହେଇଥିଲା। 14 ଜୁନ, ମନେ ରଖିଥିବ 14 ଜୁନ ଜନ୍ମ ହେଇଥିଲା 1843 ମସିହା ଜାନୁଆରୀ 13 ଆଉ ମୃତ୍ୟୁ ହେଇଥିଲା କେତେ ନା 1918 ମସିହା ଜୁନ 14ରେ ମୃତ୍ୟୁ ହେଇଥିଲା। ବୁଝିପାରିଲ ନାହିଁ? ସେ ହେଉଛନ୍ତି ଓଡ଼ିଆର ଜନକ କିଏ ନା ଫକୀର ମୋହନ ସେନାପତି। ବୁଝିଲ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଗୋଟେ ଅଛି ମଲ୍ଲିକାଶପୁର, ସେଇଠି ଜନ୍ମଗ୍ରହଣ କରିଥିଲେ। ତାପରେ ଲାଗେ ସଂସ୍କୃତର ଜନକ କିଏ? ସଂସ୍କୃତର ଜନକ ହେଉଛନ୍ତି ନା ତାଙ୍କୁ କୁହାଯାଏ କ'ଣ ପାଣିନି। କ'ଣ କୁହାଯାଏ? ପାଣିନି କୁହାଯାଏ। ପାଣିନି, ମନେ ରଖିଥିବ ପାଣିନି କୁହାଯାଏ। ସିଏ କେଉଁଠି ଜନ୍ମ କରିଥିଲେ ନା ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଟା ମାନେ ଏକ୍ଜାକ୍ଟ ମାନେ ଏକ୍ସପେକ୍ଟ କରାହେଉଛି ଯେ ମାନେ ଆକଳନ କରାହେଉଛି ମାନେ ଠିକ୍ ନିର୍ଦ୍ଦିଷ୍ଟ ତାଙ୍କର ଡେଟ୍ଟା ତ ମୁଁ ପାଇଲିନି, କିନ୍ତୁ ଦେଖିବେ ଆପଣ 5th ସେଞ୍ଚୁରୀ କି 6th ସେଞ୍ଚୁରୀ କି 7th ସେଞ୍ଚୁରୀ ଭିତରେ ସେ ଜନ୍ମଗ୍ରହଣ କରିଥିଲେ। କାହିଁକିନା 520 BC ରୁ 460 BC ୟାରି ଭିତରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ କି ନାହିଁ? ଆଉ BCର ଅର୍ଥ କ'ଣ ଜାଣିଛନ୍ତି? BCର ଅର୍ଥ ହେଉଛି ବିଫୋର ଖ୍ରୀଷ୍ଟ। ମନେ ରଖିଥିବ ବିଫୋର ଖ୍ରୀଷ୍ଟ ମାନେ ବିଫୋର ଦ ବାର୍ଥ ଅଫ୍ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ ତାଙ୍କୁ କୁହାଯାଏ କ'ଣ BC ବୋଲି କୁହାଯାଏ। ସେଥିପାଇଁ 520 BC ବା 460 BC ମାନେ ଏକ୍ସପେକ୍ଟ କରାଯାଇଛି 5th 6th 7th ସେଞ୍ଚୁରୀ ଭିତରେ ପାଣିନି ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ? ସଂସ୍କୃତର ଯିଏ ଜନକ। ତାପରେ ହେଲା ଇଂରାଜୀର ଜନକ କିଏ? ଇଂରାଜୀର ଜନକ ହେଉଛନ୍ତି ଜିଓଫ୍ରି ଚାଉସର। ମନେ ଦେଖନ୍ତୁ, ଲେଖୁଛି GEOFREY ଜିଓଫ୍ରି ଚାଉସର, CHAUCER ଜିଓଫ୍ରେ ଚାଉସର। ମନେ ରଖିଥିବ। ସେ କେଉଁଠି ଜନ୍ମ କରିଥିଲା? ୟୁନାଇଟେଡ୍ କିଙ୍ଗଡମ୍। ମନେ ରଖିଥିବ UK ହେଲା ୟୁନାଇଟେଡ୍ କିଙ୍ଗଡମ୍ ବା ଲଣ୍ଡନ ହେଲା ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ରାଜଧାନୀ ହେଉଛି ଲଣ୍ଡନ। ସେ କେବେ ଜନ୍ମ କରିଥିଲେ ନା 1343ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହେଇଥିଲା 25 ଅକ୍ଟୋବର 1400 ମସିହାରେ ମୃତ୍ୟୁବରଣ ହୋଇଥିଲା। ବୁଝିପାରିଲେ କି ନାହିଁ? ଇଂରାଜୀର ଯିଏ ଜନକ। ତାପରେ ହେଲା ହିନ୍ଦୀର ଜନକ କିଏ? ହିନ୍ଦୀର ଜନକ ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର। ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ହରିଶ୍ଚନ୍ଦ୍ର ଭାରତେନ୍ଦୁ ହରିଶ୍ଚନ୍ଦ୍ର ସେ କେଉଁଠି ଜନ୍ମ କରିଥିଲେ ନା ସେ ଜଣେ ଇଣ୍ଡିଆନ୍ ପୋଏଟ୍। ଇଣ୍ଡିଆନ୍ ବା ଭାରତୀୟ କବି ବା ତାଙ୍କର ଭାରତରେ ସେ ଜନ୍ମ କରିଥିଲେ ହେଲା। ଭାରତର ବାରାଣାସୀ ଗୋଟେ ଜାଗା ଅଛି, ବାରାଣାସୀ
ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ ହେଲା, ବା ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1850 ସେପ୍ଟେମ୍ବର 1850 9 ସେପ୍ଟେମ୍ବର ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ହୋଇଥିଲା କେବେ ନା 1885 ଜାନୁଆରୀ 6ରେ ମୃତ୍ୟୁବରଣ କରିଥିଲେ। ମନେ ରଖ, 1885 ଜାନୁଆରୀ 6ରେ ମୃତ୍ୟୁବରଣ କରିଥିଲେ କିଏ? ହିନ୍ଦୀର ଜନକ। ଜନ୍ମ ହୋଇଥିଲେ 1850 ସେପ୍ଟେମ୍ବର 9। କିଏ? ଭାରତେନ୍ଦୁ ହରିଶ୍ଚନ୍ଦ୍ର ହିନ୍ଦୀର ଜନକ। ଭାରତେନ୍ଦୁ ହରିଶ୍ଚନ୍ଦ୍ର ସେ ଜଣେ ଭାରତୀୟ କବି। ସେ କେଉଁଠି ଜନ୍ମ ହୋଇଥିଲା? ବାରାଣାସୀରେ, ଭାରତର ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ହେଲା ବିଜ୍ଞାନର ଜନକ। ଆମେ ଦେଖିବା ବିଜ୍ଞାନ ଜନକ ହେଉଛନ୍ତି, ତାଙ୍କୁ କୁହାଯାଏ ଗାଲିଲିଓ ଗାଲିଲେଇ ହେଲା। ଗାଲିଲିଓ ଗାଲିଲେଇ ଗାଲିଲିଓ ଗାଲିଲେଇ ଗାଲିଲିଓ ଗାଲିଲେଇ ମନେ ରଖିଥିବ। ସିଏ କେଉଁ ଜନ୍ମ କରିଥିଲେ ନା ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 1564 15 ଫେବୃଆରୀ। ଆଉ ତାଙ୍କର ମୃତ୍ୟୁ ହୋଇଥିଲା 1642 ଜାନୁଆରୀ 8ରେ ମୃତ୍ୟୁବରଣ କରିଥିଲେ। ଏଇଟା ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କି ନା ବିଜ୍ଞାନ ଜନକ ଗାଲିଲିଓ ଗାଲିଲେଇ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ଏତିକି ମସିହାରେ ଜନ୍ମ ହୋଇଥିଲେ, ଏତିକି ମସିହାରେ ମୃତ୍ୟୁ ହୋଇଥିଲା। ମନେ ରଖିଥିବେ ଏଟାକୁ। ତାପରେ ହେଲା ଶିକ୍ଷାର ଜନକ। ଶିକ୍ଷା ହେଉଛି କ'ଣ? ଏଜୁକେସନ୍ର ଜନକ କିଏ ନା? ଏଜୁକେସନ୍ ଜନକ ହେଉଛି ହୋରେସ୍ ମ୍ୟାନ୍। ଦେଖନ୍ତୁ ହୋରେସ୍ ମ୍ୟାନ୍ MANN ହୋରେସ୍ ମ୍ୟାନ୍ ସେ ଜନ୍ମଗ୍ରହଣ କରୁଥିଲେ ନା ୟୁନାଇଟେଡ୍ ଷ୍ଟେଟ୍ ବା ୟୁନାଇଟେଡ୍ ତ କୁହାଯାଏ, ଆମେରିକା ବୋଲି କୁହାଯାଏ, ଜାଣିଥିବ ତ। ହୋରେସ୍ ମ୍ୟାନ୍ ଶିକ୍ଷାର ଜନକ। ସେ କେବେ ଜନ୍ମଗ୍ରହଣ କରୁଥିଲେ ନା 1796 ମେ 4। ମନେ ରଖିଥିବ, 1796 ମେ 4। ଆମର ମୃତ୍ୟୁ ହୋଇଥିଲା 1859 ଅଗଷ୍ଟ 2। ମନେ ରଖିଥିବ। ହୋରେସ୍ ମ୍ୟାନ୍ ହେଉଛନ୍ତି ଶିକ୍ଷାର ଜନକ। ଆଉ ସିଏ ଆମେରିକାରେ ଜନ୍ମଗ୍ରହଣ କରିଥିଲେ ବା ୟୁନାଇଟେଡ୍ ଷ୍ଟେଟ୍। ତାଙ୍କର ଜନ୍ମ ହୋଇଥିଲା 1796। ତାଙ୍କ ମୃତ୍ୟୁ ହୋଇଥିଲା 1859 ଅଗଷ୍ଟ ମାସ 2 ତାରିଖ। ବୁଝିପାରିଲ ନାହିଁ? 1859 ଅଗଷ୍ଟ 2 ତାରିଖ। ଦେଖନ୍ତୁ ଏବେ ରାଜନୀତି ବିଜ୍ଞାନ ଜନକ କିଏ? ରାଜନୀତି ବିଜ୍ଞାନ ଜନକ କିଏ ନା? ରାଜନୀତି ବିଜ୍ଞାନ ଜନକ ହେଉଛନ୍ତି ଆରିଷ୍ଟୋଟଲ ହେଲା। ଆରିଷ୍ଟୋଟଲ ମନେ ରଖ। ଆରିଷ୍ଟୋଟଲ ହେଉଛନ୍ତି ରାଜନୀତି ବିଜ୍ଞାନ ଜନକ। ସେ ଜନ୍ମ ହୋଇଥିଲେ କେଉଁଠି ନା ଗ୍ରୀକ୍ ବା ଗ୍ରୀସ୍। ମନେ ରଖିଥିବ, ଗ୍ରୀକ୍ ବା ଗ୍ରୀସ୍ରେ ଜନ୍ମଗ୍ରହଣ କରିଥିଲେ। ସେ ଗ୍ରୀକ୍ ଦାର୍ଶନିକ ଥିଲେ ଜଣେ ହେଲା। ଗ୍ରୀକ୍ର ଦାର୍ଶନିକ ଥିଲେ। ଆଉ ସେ ଗ୍ରୀକ୍ରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 384 BC। ମନେ ରଖିଥିବ, 84 BC ତ ମୁଁ କହିଥିଲି ନା, ବିଫୋର୍ ଖ୍ରୀଷ୍ଟ ବା ବିଫୋର୍ ଦ ବାର୍ଥ ଅଫ୍ ଖ୍ରୀଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ? ତାର ଫୁଲ୍ ଫର୍ମ ହେଉଛି BC। BCର ଫୁଲ୍ ଫର୍ମ ନା ବିଫୋର୍ ଖ୍ରୀଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଯିଏ ଜନ୍ମଗ୍ରହଣ କରିଥିଲେ। 384 BCରେ ଜନ୍ମ। ତାଙ୍କର ମୃତ୍ୟୁ ହୋଇଥିଲା କେତେ ନା 322 BC। ମନେ ରଖିଥିବ, 322 BCରେ ମୃତ୍ୟୁ ହୋଇଥିଲା। ଡେଥ୍ ହେଇଥିଲା। ବୁଝିପାରିଲ କି ନାହିଁ? ଆରିଷ୍ଟୋଟଲ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ ବା ସେ ରାଜନୀତି ବିଜ୍ଞାନର ଜନକ। ତାପରେ ହେଲା ଇତିହାସର ଜନକ କିଏ ନା? ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ମନେ ରଖିଥିବ, ହେରୋଡୋଟସ୍ ଓଡ଼ିଆରେ ବି ଲେଖିଦେଉଛି ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ବୁଝିପାରିଲ ନା? ସେ ଜନ୍ମ କରିଥିଲେ କେତେ ନା? କେଉଁଠି ଜନ୍ମ କଲେ? ତୁର୍କୀରେ ଜନ୍ମଗ୍ରହଣ କରିଥିଲେ। କେବେ ନା
484 BCରେ ଜନ୍ମ, 484 BCରେ ଜନ୍ମ ମାନେ ବର୍ନ ଜନ୍ମ, ମୃତ୍ୟୁ ହେଇଥିଲା କେବେ ନା 425 BCରେ ତାଙ୍କର ଡେଥ୍ ହେଇଥିଲା, ମୃତ୍ୟୁ ହେଇଥିଲା। ବୁଝିପାରିଲେ କି ନାହିଁ? ହେରୋଡୋଟ ଇତିହାସ ଜନକ କିଏ? ହେରୋଡୋଟସ୍। ସେ ତୁର୍କୀରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ କି ନାହିଁ? ଏବେ ଆମେ ଦେଖିବା ନେକ୍ସଟ ଦେଖିବା କ'ଣ ଦେଖିବା, ଗଣିତର ଜନକକୁ ଦେଖିବା। ବର୍ତ୍ତମାନ ଗଣିତର ଜନକ ହେଉଛନ୍ତି, ଗଣିତର ଜନକ କିଏ ନା ଆର୍କିମେଡ଼ିସ୍। ଆମେ ତ ସବୁ ଜାଣିଛନ୍ତି ଆର୍କିମେଡ଼ିସ୍। ARCHIMEDES ଆର୍କିମେଡ଼ିସ୍, ମନେ ରଖିଥିବ ଆର୍କିମେଡ଼ିସ୍ ହେଉଛନ୍ତି ଗଣିତର ଜନକ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗ୍ରୀକ୍ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହୋଇଥିଲେ, ଜନ୍ମ ମସିହାଟା ବା ତାଙ୍କର କେବେ ନା 287 BC, ମନେ ରଖିଥିବ 287 BC। BC ତ ମୁଁ କହିଲି ନା, BCର ମାନେ 287 BCରେ ଜନ୍ମ, 12 BCରେ ତାଙ୍କର ମୃତ୍ୟୁ ହେଇଥିଲା, ଡେଥ୍ ହେଇଥିଲା, ମନେ ରଖିଥିବ। 212ରେ ତାଙ୍କର ମୃତ୍ୟୁ ହେଇଥିଲା, 287 BCରେ ତାଙ୍କର ଜନ୍ମ ହୋଇଥିଲା, ବର୍ନ ହେଇଥିଲା। ବୁଝିପାରିଲ କି ନାହିଁ? ଗଣିତର ଜନକ ହେଉଛନ୍ତି ଆର୍କିମେଡ଼ିସ୍, ମନେ ରଖିଥିବ। ତାପରେ ଆମେ ଦେଖିବା ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ମନେ ରଖିଥିବ ୟୁକ୍ଲିଡ୍ ଜ୍ୟାମିତିର ହେଉଛନ୍ତି ଜନକ। ସେ କେଉଁଠି ନା ଗ୍ରୀକ୍ରୁ ବହୁତ ମାନେ ଆମର ଦାର୍ଶନିକ ବୈଜ୍ଞାନିକ ଗ୍ରୀକ୍ରୁ ବହୁତ ଥିଲେ ନା, ଗ୍ରୀକ୍ର ସେ ଜନ୍ମ ହୋଇଥିଲେ ୟୁକ୍ଲିଡ୍। ଗ୍ରୀକ୍ର ଗୋଟେ ଜାଗା ଅଛି ଇଜିପ୍ଟ ବୋଲିକି, ଇଜିପ୍ଟରେ ସେ ଜନ୍ମ ହୋଇଥିଲେ। ଇଜିପ୍ଟରେ ଜନ୍ମ ହୋଇଥିଲେ, ଗ୍ରୀକ୍ର ଇଜିପ୍ଟରେ ସେ ଜନ୍ମ ହୋଇଥିଲେ। ବୁଝିପାରିଲେ ନା? ସେ କେବେ 300ରୁ 325 BCରେ ତାଙ୍କର ଜନ୍ମ, ମନେ ରଖିଥିବ। କିଏ ନା ୟୁକ୍ଲିଡ୍। ତାଙ୍କର ମୃତ୍ୟୁ ହେଇଥିଲା 270 BC, ମନେ ରଖିଥିବ ଏଟାକୁ। ୟାରି ଭିତରେ ତାଙ୍କ ଜନ୍ମଗ୍ରହଣ କରିଥିଲା, ଏକ୍ଜାକ୍ଟ ଟାଇମ୍ଟା ଜଣାପଡ଼ୁନି। ୟାରି ଭିତରେ ୟୁକ୍ଲିଡ୍ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଗ୍ରୀକ୍ରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ କି ନାହିଁ? ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ତାପରେ ଭୂଗୋଳ ଜନକ, ଭୂଗୋଳର ଜନକ ହେଉଛନ୍ତି ଇରାତୋସ୍ଥେନେସ୍। ମନେ ରଖିଥିବ। ଇରାତୋସ୍ଥେନେସ୍ ହେଉଛନ୍ତି ଭୂଗୋଳର ଜନକ। ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଗ୍ରୀକ୍ରେ। ସିଏ ବି ଜନ୍ମଗ୍ରହଣ କରିଥିଲେ ଗ୍ରୀକ୍ରେ, ମନେ ରଖିଥିବ। ଗ୍ରୀକ୍ରେ ସିଏ ବି ଜନ୍ମଗ୍ରହଣ କରିଥିଲେ। କିଏ? ଆମର ଇରାତୋସ୍ଥେନେସ୍ ଗ୍ରୀକ୍ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ 276 BC ଜନ୍ମ, ମାନେ ବର୍ନ ମାନେ ଜନ୍ମ 276 BC। ମୃତ୍ୟୁ ହେଇଥିଲା 194 BCରେ ତାଙ୍କର ମୃତ୍ୟୁ ହେଇଥିଲା, ମନେ ରଖିଥିବ, ବା ଡେଥ୍ ହେଇଥିଲା। 194 BCରେ ମୃତ୍ୟୁ ହେଇଥିଲା, 276ରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଭୂଗୋଳର ଜନକ ଇରାତୋସ୍ଥେନେସ୍, ମନେ ରଖିଥିବ। ତାପରେ ହେଲା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରକୁ କୁହାଯାଏ କ'ଣ? ଆମର ଅର୍ଥଶାସ୍ତ୍ରକୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ର ଜନକ, ଅର୍ଥଶାସ୍ତ୍ର କୁହାଯାଏ ନା ଆମର ଇକୋନୋମିକ୍ସ ହେଲା। ଅର୍ଥଶାସ୍ତ୍ର ଜନକ ଆଡାମ୍ ସ୍ମିଥ୍। ଆଡାମ୍ ସ୍ମିଥ୍ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ଆଡାମ୍ ସ୍ମିଥ୍ ସେ କେଉଁଠି ନା ୟୁକେରେ ଜନ୍ମ ହୋଇଥିଲେ, ୟୁନାଇଟେଡ୍ କିଙ୍ଗଡମ୍, ୟୁକେ ବା ଲଣ୍ଡନ ଆମେ ଯେଉଁ କହୁଛନ୍ତି, ଲଣ୍ଡନ ହେଲା। ୟୁନାଇଟେଡ୍ କିଙ୍ଗଡମ୍ରେ ଅର୍ଥଶାସ୍ତ୍ର ଜନକ ବା ଆଡାମ୍ ସ୍ମିଥ୍ ଜନ୍ମଗ୍ରହଣ କରିଥିଲେ। କେବେ ନା 1723 ଜୁନ୍ 5, 1723 ଜୁନ୍ 5ରେ ଜନ୍ମଗ୍ରହଣ କରିଥିଲେ। କିଏ? ଆଡାମ୍ ସ୍ମିଥ୍। ଆଉ ତାଙ୍କର ମୃତ୍ୟୁ ହେଇଥିଲା 1790 ଜୁଲାଇ 17ରେ, ମନେ ରଖିଥିବ। ଜୁଲାଇ 17ରେ ସେ ମୃତ୍ୟୁବରଣ କରିଥିଲେ। କି ଆଡାମ୍ ସ୍ମିଥ୍। ତାଙ୍କର ଜନ୍ମ ହୋଇଥିଲା ଏତିକିରେ ଜନ୍ମ ହୋଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା ଏତିକିରେ। ଜୀବବିଜ୍ଞାନର ଜନକ କିଏ? ଆମେ ଏବେ ଦେଖିବା କ'ଣ ଜୀବବିଜ୍ଞାନ ଜନକ ହେଉଛନ୍ତି କିଏ ନା ଆରିଷ୍ଟଟଲ। ମନେ ରଖିଥିବ। ଆରିଷ୍ଟଟଲ ବିଷୟରେ ମୁଁ ତମକୁ ଆଗରୁ କହିଥିଲି ଆରିଷ୍ଟଟଲ କେଉଁଠି ଜନ୍ମଗ୍ରହଣ କରିଥିଲେ। ଏଇ ଆରିଷ୍ଟଟଲ କେଉଁ ଜାଗା ଜନ୍ମ ହୋଇଥିଲେ?
ଆରିଷ୍ଟଟଲ ଆମର ଦେଖିଥିଲେ, ଦେଖନ୍ତୁ ରାଜନୀତି ବିଜ୍ଞାନ ଜନକ ଆରିଷ୍ଟଟଲ, ସେ ଜନ୍ମ ତାଙ୍କର କହିଛି ଦେଖିଦେବେ ହେଲା, ଆରିଷ୍ଟଟଲ। ଜୀବବିଜ୍ଞାନ ବି ଜନକ ଆରିଷ୍ଟଟଲ, ମନେ ରଖିବେ। ଆଉ ପଦାର୍ଥ ବିଜ୍ଞାନ ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ଗାଲିଲେଇ ଗାଲିଲିଓ ଗାଲିଲେଇ, ମନେ ରଖିଥିବେ। ଗାଲିଲିଓ ଗାଲିଲେଇ ତାଙ୍କ ବିଷୟରେ ବି କହିଥିଲି। ଦେଖନ୍ତୁ ଗାଲିଲିଓ ଗାଲିଲେଇ ବିଜ୍ଞାନ ଜନକ ଯିଏ, ଆମର ପଦାର୍ଥ ବିଜ୍ଞାନ ଜନକ ସିଏ। ପଦାର୍ଥ ବିଜ୍ଞାନ କ'ଣ? ଆମର ଯେଉଁ ଫିଜିକ୍ସ, ଜୀବବିଜ୍ଞାନ ହେଉଛି ଲାଇଫ୍ ସାଇନ୍ସ, ଏଟା ହେଉଛି ଫିଜିକାଲ୍ ସାଇନ୍ସ ଯେଉଁ ନାହିଁ ନା, ସେଇଟା। ପଦାର୍ଥ ବିଜ୍ଞାନ ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ପ୍ରାଣୀ ବିଜ୍ଞାନ, ପ୍ରାଣୀ ମାନେ କ'ଣ? ପ୍ରାଣୀ ବିଜ୍ଞାନ ଜନକ ହେଉଛନ୍ତି, ପ୍ରାଣୀ ବିଜ୍ଞାନ ଜନକ ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ, ମନେ ରଖ, ଆରିଷ୍ଟଟଲ। ପ୍ରାଣୀ ବିଜ୍ଞାନ ଜନକ ହେଉଛନ୍ତି ଆରିଷ୍ଟଟଲଙ୍କ ବିଷୟରେ ମୁଁ କହିଛି। ତାଙ୍କ ଜନ୍ମ, ତାଙ୍କ କେଉଁଠି ଜନ୍ମଗ୍ରହଣ କରିଥିଲେ କହିଛି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।